ଗୋଆର ମାପୁସା ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସର୍ବଭାରତୀୟ ବରିଷ୍ଠ ଏବଂ ମାଷ୍ଟର କିକ୍ ବକ୍ସିଂ ଚାମ୍ପିୟନସିପ୍ ଜୁଲାଇ 24 ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାକୋ ଓଡ଼ିଶା ତରଫରୁ 84 ବାଳକ ବାଳିକା ଓ ଅଧିକାରୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ ତରଫରୁ 16 ଜଣ ପ୍ରତିଯୋଗୀ ଓ ଜଣେ ପ୍ରଶିକ୍ଷକ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା 40 କେଜି ଫିଏଫକେଏଲ ବାଳିକା ବର୍ଗରେ ଶ୍ରୀୟଙ୍କା ସାମଲ 2 କାଂସ୍ୟ ପଦକ, 45 କେଜି ବର୍ଗରେ ଅରୁନ୍ଧତୀ ସାହୁ 2 କାଂସ୍ୟ ପଦକ, 50 କେଜି ଏଲ୍ସି ବର୍ଗରେ ରୂପା ନାୟକ, 55 କେଜି ବର୍ଗରେ ଜ୍ୟୋତି ବେହେରା, 60 କେଜି ବର୍ଗରେ ରୋଜନୀ ବେଗମ, ଶୁଭଶ୍ରୀ ରାଉତ ପ୍ରମୁଖ କାଂସ୍ୟ ପଦକ ହାସଲ କରିଥିଲେ। ବାଳକ ବିଭାଗରେ 63 କେଜି ବର୍ଗରେ ଚନ୍ଦନ ସାହୁ 2 କାଂସ୍ୟ ପଦକ ପାଇଥିବା ବେଳେ 51 କେଜି ବର୍ଗରେ ଦୁଲାରାମ ହାଁସଦା, 57 କେଜି ବର୍ଗରେ ସୁଶୀଲ କୁମାର ରାଉତ, 94 କେଜି ବର୍ଗରେ ରତିକାନ୍ତ ସାହୁ କାଂସ୍ୟ ପଦକ ପାଇଥିଲେ। ଢେଙ୍କାନାଳ ଜିଲ୍ଲାର ମିହିର କୁମାର ସାହୁଙ୍କୁ ଓଡ଼ିଶାର ପ୍ରଶିକ୍ଷକ ଭାବରେ ଯାଇ ଦାୟିତ୍ୱ ତୁଲାଇଥିଲେ। ଦଳର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ କୃତି କ୍ରୀଡ଼ାବିତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।